ପରିବା ନିଅ ପରିବା, ତାଜା ତାଜା ପରିବା। ଯେମିତି ଭାଲୁ ବଜାରକୁ ଆସିଛି, ପଶୁମାନେ ତା ପାଖରୁ ପରିବା ନେବାକୁ ଆସିଲେ। ଆରେ ଭାଲୁ, ତୁ ଆସିଗଲୁ। ତୋ ପରିବା ଭାରି ତାଜା। ତତେ ଆମେ ଅପେକ୍ଷା କରିଥିଲୁ। ଦେ ଆମକୁ ଶୀଘ୍ର ପରିବା ଦେ। ଏମିତି ପ୍ରତିଦିନ ଭାଲୁର ସବୁ ପରିବା ବିକ୍ରି ହେଇଯାଉଥାଏ। ସେଇ ବଜାରରେ ଗାଈର ଗୋଟେ ବଡ ପରିବା ଦୋକାନ ଥିଲା। ହେଲେ ଗାଈ ପାଖରୁ କେହି ବି ପରିବା କିଣୁ ନଥିଲେ। ଭାଲୁର ଭଲ ରୋଜଗାର ଦେଖି ଗାଈ ତାକୁ ଭାରି ଈର୍ଷା କରୁଥିଲା, ଆଉ ଭାରି ରାଗୁଥିଲା। ଗୋଟିଏ ଦିନ ଭାଲୁ ପାଖରେ ଜଙ୍ଗଲର ପଶୁ ପକ୍ଷୀ ମାନେ ବସିଥିଲେ ଓ ଭାଲୁ ଠାରୁ କାହାଣୀ ଶୁଣୁଥିଲେ। ଠିକ୍ ସେହି ସମୟରେ ଗାଈ ଆସି କହିଲା, ଆରେ ଛେଳି, ଆମେ ଆଜି ବୁଲିବାକୁ ଯାଇଥାନ୍ତେ ତ, ତୁ କଣ ଏଠି ବସିଛୁ? ଚାଲ ଯିବା। ଗାଈ, ଭାଲୁ ଭାରି ଭଲ କାହାଣୀ ଶୁଣଉଛି। ମୁଁ ଆଜି ବୁଲିବାକୁ ନ ଯାଇ ଭାଲୁ ପାଖରୁ କାହାଣୀ ଶୁଣିବି। ଗାଈ, ତୁ ବି ବସ। ମୁଁ ଗୋଟେ ସତ୍ୟ ଆଉ ଧର୍ମର କାହାଣୀ ଶୁଣଉଛି, ତୁ ଶୁଣିବୁ, ତତେ ବହୁତ ଭଲ ଲାଗିବ। ହଁ ହଁ, ମୋର କିଛି କାମ ନାହିଁ ତ, ମୁଁ ଏଠି ବସି କାହାଣୀ ଶୁଣିବି, ମୋ ସମୟ ନଷ୍ଟ କରିବି। ଆରେ ଗାଈ, ତୁ ତ ଜାଣିଛୁ ଭାଲୁ ଭାରି ଭଲ କାହାଣୀ ଶୁଣାଏ। ମତେ ତା କଥା ଭାରି ଭଲ ଲାଗେ। ସେଥିପାଇଁ ମୋର ଯେତେ କାମ ଥିଲେ ବି ମୁଁ ତା ପାଖକୁ ଆସେ। ତମ ମାନଙ୍କୁ ଯଦି ତାର କାହାଣୀ ଏତେ ଭଲ ଲାଗୁଛି, ତାହେଲେ ତମେ ମାନେ ଭାଲୁର ଘରେ ରହିଯାଅ, ଆଉ ଦିନ ରାତି ବସି ତା କାହାଣୀ ଶୁଣୁଥା। ଯଦି ସେମିତି ହେଇଥାନ୍ତା, ତାହେଲେ ମୁଁ ସବୁଦିନ ଭାଲୁ ଘରେ ରହିଯାଆନ୍ତି, ଆଉ ତା ପାଖରୁ କାହାଣୀ ଶୁଣନ୍ତି। ସମସ୍ତଙ୍କ ପାଖରୁ ଭାଲୁର ପ୍ରଶଂସା ଶୁଣି ଗାଈ ସେଠାରୁ ରାଗିକି ପଳେଇଲା। ଏ ଭାଲୁ ପାଇଁ କେହି ମୋ ସହ ସାଙ୍ଗ ହେଉନାହାନ୍ତି। ସବୁଦିନ ତା ଘର ଆଗରେ ଦଳେ ପଶୁ ପକ୍ଷୀଙ୍କି ବସେଇ କାହାଣୀ ଶୁଣଉଛି। ଏ ଭାଲୁ ଗୁମ୍ଫା ପାଖରେ ମୁଁ ଘର କରି ବଡ ଭୁଲ କରିଦେଇଛି। ତାକୁ ଦେଖିଲେ ମୋ ଦେହ ରାଗରେ ଜଳି ଯାଉଛି। ଆରେ କଣ ହେଲା? ତୁ ଏ ଭାଲୁକୁ ଦେଖି ଦେଖି ଏମିତି ରାଗୁଛୁ କାହିଁକି? ରାଗିବିନି କେମିତି କୁହ? ଏ ଭାଲୁ ପ୍ରତିଦିନ ସମସ୍ତଙ୍କୁ ବସେଇ କାହାଣୀ ଶୁଣଉଛି। ମୁଁ ଆଜି କେତେ ଇଚ୍ଛା କରିଥିଲି ଛେଳି ସହିତ ବୁଲିବାକୁ ଯିବି ବୋଲି, ହେଲେ ଭାଲୁର କାହାଣୀ ଶୁଣିବା ପାଇଁ ଛେଳି ମୋ ସହିତ ବୁଲିବାକୁ ଗଲାନି। ମୋର ଏତେ ରାଗ ଚିଡୁଛି ଯେ ଏ ଭାଲୁକୁ ଜଙ୍ଗଲରୁ ବାହାର କରିଦବା ପାଇଁ ଇଚ୍ଛା ହଉଛି। ଭାଲୁ ବଜାରକୁ ଆସୁ ଆସୁ ତାର ସବୁ ପରିବା ବିକ୍ରି ହେଇଯାଇଥାଏ। ସେଥିପାଇଁ ସେ ସମସ୍ତଙ୍କୁ ସମୟ ଦେଇ କାହାଣୀ ଶୁଣେଇ ପାରୁଛି। ତୁ ଜମା ବି ଚିନ୍ତା କରନି, ମୁଁ ସେ ଭାଲୁ ଉପରେ ନଜର ରଖୁଛି। କେବେ ବି ସୁଯୋଗ ପାଇବି ଭାଲୁକୁ ଏ ଜଙ୍ଗଲରୁ ବାହାର କରିଦେବି, ଆଉ ତାପରେ ମୋ ବେପାର ବି ଭଲ ଚାଲିବ। ଏମିତି ହେଲେ ତ ବହୁତ ଭଲ କଥା। ହଉ ହଉ, ତମେ ଏବେ ଯାଅ, ହାତ ମୁହଁ ଧୋଇ ଖାଇବ। ଏମିତି ଗାଈ ମାନେ ନିଜର ପ୍ଲାନ କଲେ, ଆଉ ତା ପରଦିନ ଠାରୁ ଗାଈ ଭାଲୁ ଉପରେ ନଜର ରଖିଲା। ଦିନେ ସେ ଦେଖିଲା, ଆଚ୍ଛା ହଉ, ଆଜି ସନ୍ଧ୍ୟା ହେଇଗଲାଣି, ଆଜିର କାହାଣୀ ସରିଲା। ଏବେ ତମେ ମାନେ ଘରକୁ ଯାଅ, କାଲି ପୁଣି ଆସିବ, ମୁଁ ଗୋଟେ ନୂଆ କାହାଣୀ ଶୁଣେଇବି। ଆରେ ଭାଲୁ ଭାଇ, ଆଜି ଆମେ ସବୁ ମିଶି ତୋ ପାଇଁ କିଛି ଖାଦ୍ୟ ଆଣିଛୁ, ଏଇ ନେ। ଆରେ ଆରେ, ଏସବୁର କଣ ଦରକାର ଥିଲା? ମୁଁ କଣ ଏଇ ସବୁ ପାଇଁ ତମକୁ କାହାଣୀ କହୁଛି? ଆରେ ଭାଲୁ, ତୁ ତ ସମୟ ନଷ୍ଟ କରି ଆମକୁ କାହାଣୀ ଶୁଣଉଛୁ, ସେଥିପାଇଁ ଆମେ ଏଇ ଛୋଟ ଉପହାରଟି ଆଣିଛୁ। ଘରେ ତୋର ଛୋଟ ଛୁଆଟି ଅଛି, ତାର ଦାୟିତ୍ୱ ବି ତୋ ଉପରେ। ତେଣୁ ତୁ ଏଇ ଉପହାରଟି ରଖ।
ଏମିତି କହି ପଶୁପକ୍ଷୀ ମାନେ ସେଠାରୁ ଚାଲିଗଲେ। ଦୂରରୁ ଗାଈ ଏସବୁ ଦେଖୁଥିଲା। ଆଚ୍ଛା, ତାହେଲେ ଏମାନେ ତାକୁ ଖାଦ୍ୟ ଦେଲେ। ଏଥର ଏ ଭାଲୁକୁ ହଇରାଣ କରିବାର ଉପାୟ ମିଳିଗଲା। ମାମା ମତେ ବାରି ପକାଇଲାଣି, କଣ ଖାଇବାକୁ ଦିଅ? ହଁ ହଁ, ମୁଁ ଆଜି ଯୋଉ ପରିବା ବିକ୍ରି କରିଥିଲି ସେ ଟଙ୍କାରେ ସଉଦା ପରିବା ଆଣିଛି। ଏବେ ତୋ ପାଇଁ ଖାଦ୍ୟ ତିଆରି କରିକି ଆଣୁଛି। ତାପରେ ଭାଲୁ ରୋଷେଇ କରିବାକୁ ଗଲା। ରୋଷେଇ ସାରି ତା ଛୁଆକୁ ଖାଇବା ଦେଲା ଓ ନିଜେ ବି ଖାଇଲା। ମା ଛୁଆ ଦୁହେଁ ଖାଇସାରି ଶୋଇ ପଡ଼ିଲେ। ସେପଟେ ଗାଈ ମାନେ ଭାଲୁକୁ ହଇରାଣ କରିବା ପାଇଁ ଯୋଜନା କଲେ। ଏଇ ତ ଆମର ଖାଦ୍ୟମୁଣି, ଚାଲ ଭାଲୁ ଘରକୁ ଯିବା। ଭାଲୁ ଶୋଇଥିବ, ତା ଘରେ ଗୋଟିଏ ଖାଦ୍ୟମୁଣି ରଖିଦେଇ ପଳେଇ ଆସିବା। ହଁ ହଁ, ଠିକ କଥା। ମୁଁ ଏବେ ସାଙ୍ଗେ ସାଙ୍ଗେ ସେ ଖାଦ୍ୟମୁଣି ଆଣୁଛି। ଏଇ ନିଅ, ଦୁଇଟି ଯାକ ଖାଦ୍ୟମୁଣି ମୁଁ ନେଇ ଆସିଛି। ଏଥିରୁ ଗୋଟିଏ ନେଇକି ଚାଲ। ତାପରେ ଗାଈ ଦୁଇଟି ଖାଦ୍ୟମୁଣି ଧରି ଚାଲିଲେ ଭାଲୁ ଘରକୁ। ସେମାନେ ସେଠି ପହଞ୍ଚି ଦେଖିଲେ ଭାଲୁ ଓ ତା ଛୁଆ ଶୋଇଛନ୍ତି। ଗାଈ ଖାଦ୍ୟମୁଣିଟି ଭାଲୁ ଘରେ ଲୁଚେଇ ଦେଲା ଓ ସେଠାରୁ ପଳେଇ ଆସିଲା। ତା ପରଦିନ ସକାଳ ହେଲାରୁ ଗାଈ ମାନେ ଯାଇ ସିଂହ ମହାରାଜଙ୍କ ପାଖରେ ପହଞ୍ଚିଗଲେ ଆଉ କହିଲେ, ମହାରାଜ, କାଲି ଆମ ଘରୁ ଚୋରି ହେଇଛି। ମୁଁ ସହର ଜଙ୍ଗଲରୁ ଖାଦ୍ୟମୁଣି ଦୁଇଟି ଆଣିଥିଲି। ଭାବିଥିଲି ସେସବୁ ବିକ୍ରି କରିବି, ହେଲେ କିଏ ମୋର ସର୍ବନାଶ କରିଦେଲା। ମୋ ଘରୁ ଖାଦ୍ୟମୁଣି ଚୋରି କରି ନେଇଗଲା। ଇ କଣ କରୁଛୁ ଗାଈ? ଆମ ଜଙ୍ଗଲରେ ଫେରେ ଚୋରି? କିଏ ଅଛି ଏମିତି? ହଁ ହଁ, ଜଣେ ଅଛି। ଆମ ଘର ପାଖରେ ଭାଲୁର ଘର। କାଲି ଯେତେବେଳେ ଆମେ ଖାଦ୍ୟମୁଣି ଘରେ ରଖୁଥିଲୁ, ଭାଲୁ ଆମକୁ ଦେଖୁଥିଲା। ମତେ ଲାଗୁଛି ସେ ହିଁ ଆମ ମୁଣି ଚୋରି କରିକି ନେଇଛି। କାହିଁକି ନା କାଲି ମା ଛୁଆ ବସି ଖାଉଥିବାର ମୁଁ ନିଜେ ଦେଖିଛି। ନା ନା, କେବେ ଭୁଲ। ଭାଲୁ କେବେ ବି କରିବନି। କାଲି ଆମେ ତାକୁ ଖାଦ୍ୟ ଦେଇଥିଲୁ। ମୁଁ ସହରରୁ ଯୋଉ ଖାଦ୍ୟମୁଣି ଆଣିଥିଲି ତାର ରଙ୍ଗ ସବୁଠୁ ଭିନ୍ନ ଥିଲା। ଯିଏ ବି ନେଇଥିବ ବଳେ ଜଣା ପଡ଼ିଯିବ। କାହିଁକି ନା ଆର ମୁଣିଟା ଆମ ପାଖରେ ଅଛି। ମୋର କିନ୍ତୁ ଭାଲୁ ଉପରେ ପୁରା ଭରସା ଅଛି। ସେ କେବେ ଏମିତି କରିନଥିବ। ତମମାନଙ୍କ ଝଗଡ଼ା ଏବେ ସେତିକି ଥାଉ। ଚାଲ ଏବେ ସମସ୍ତେ ଭାଲୁର ଘରକୁ ଯିବା। ଭାଲୁ ଯଦି ପ୍ରକୃତରେ ଭୁଲ କରିଥାଏ, ମୁଁ ତାକୁ ଦଣ୍ଡ ଦେବି। ଆଉ ଏ ଗାଈମାନେ ଯଦି ଭାଲୁ ନାଁରେ ମିଛ କହୁଥାନ୍ତି, ତେବେ ଏମାନଙ୍କୁ ବି କଠୋର ଶାସ୍ତି ମିଳିବ। ତାପରେ ସମସ୍ତେ ଚାଲିଲେ ଭାଲୁର ଘରକୁ। ଆରେ, ଏତେ ସକାଳୁ ସମସ୍ତେ ମୋ ଘରକୁ ଆସିଛ, କଣ ହେଇଛି କି? ତୁ ଆମ ଖାଦ୍ୟମୁଣି ଚୋରି କରିଛୁ, ସେଇଥିପାଇଁ ତ ତୁ ଆମକୁ ଏଠି ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ। ନା ନା ଗାଈ, ମୁଁ ତ ଖାଦ୍ୟ ଚୋରି କରିନି। ତମେ ମାନେ ଏମିତି କଣ ସବୁ କହୁଛ? ମୁଁ ତ କିଛି ବି ବୁଝିପାରୁନି। ତ ଘର ଖୋଜିଲେ ଏବେ ଜଣା ପଡ଼ିବ ସତ କଣ ଆଉ ମିଛ କଣ। ତାପରେ ଗାଈ ଭାଲୁ ଘରୁ ଖାଦ୍ୟମୁଣିଟି ବାହାର କରି ଆଣିଲା। ଏଇ ଦେଖ, ମୋ ଖାଦ୍ୟମୁଣି ତୋ ଘରୁ ବାହାରିଲା। ଛି ଭାଲୁ, ତୁ ମୋର ଚୋରି କଲୁ। ହେଇ, ତୁ ଯା ଆମ ଘରେ ଥିବା ଆର ଖାଦ୍ୟମୁଣିଟା ନେଇ ଆସ। ତାପରେ ସବୁ ଜାଣିପାରିବେ କୋଉଟା ସତ ଆଉ କୋଉଟା ମିଛ। ତାପରେ ଗାଈ ଯାଇ ତା ଘରୁ ଆର ଖାଦ୍ୟମୁଣିଟି ନେଇ ଆସିଲା। ଦୁଇଟି ଯାକ ମୁଣି ସମାନ ଥିଲା। ଦେଖିଲ ତ ମହାରାଜ, ଭାଲୁ ସମସ୍ତଙ୍କୁ କାହାଣୀ ଶୁଣେଇ ଖାଦ୍ୟ ନିଏ, ଆଉ ସେଇ ବାହାନାରେ ଜଙ୍ଗଲରେ ସମସ୍ତଙ୍କ ଘରୁ ଖାଦ୍ୟ ଚୋରି ବି କରେ।
ଯେମିତି କେହି ଜାଣି ନ ପାରିବେ ସେଇଭଳି ଭାବରେ। ହଁ, ଭାଲୁର ଭୁଲ ପାଇଁ ତାକୁ ଶାସ୍ତି ମିଳିବ। ଭାଲୁ, ତୁ ଯୋଉ ଭୁଲ କରିଛୁ ସେଥିପାଇଁ ତୋର ଏ ଜଙ୍ଗଲରେ କୌଣସି ବି ଜାଗା ନାହିଁ। ତୁ ଏଠୁ ଚାଲିଯା। ରାଜାଙ୍କ ଆଦେଶରେ ବିଚରା ଭାଲୁ ଜଙ୍ଗଲ ଛାଡ଼ି ଚାଲିଗଲା।